ସବୁଜ ସହର ପରିକଳ୍ପନା ଭୁବନେଶ୍ୱରରେ ଆଜିଠୁ ଗଡ଼ିବ ଇ ବସ୍ ଓ ଇ ରିକ୍ସା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ, ଆକାଶ ମେଘଶୂନ୍ୟ। କେନ୍ଦ୍ରାପଡ଼ା ଡିଇଓଙ୍କ ସମ୍ପତ୍ତିର ଖୋଳତାଡ଼। ପତ୍ନୀ ଓ ଝିଅଙ୍କ ଆକାଉଣ୍ଟରେ ଅଛି କୋଟିଏରୁ ଅଧିକ ଟଙ୍କା। ରାଜ୍ୟରେ ପୁଣି 1000 ଟପିଲା କରୋନା ଆକ୍ରାନ୍ତ। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ 6974 ରହିଛି। ବାଜ୍ୟାପ୍ତି ହେଲା ନିଶା ବେପାରୀଙ୍କ ସମ୍ପତ୍ତି। ଗଞ୍ଜାମ ବୁଗୁଡ଼ାର 2 ଭାଇଙ୍କ 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। 10,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କଣ୍ଟିଲ ଆଉଟପୋଷ୍ଟର ସବ୍ ଇନ୍ସପେକ୍ଟର। ଏଯାଏଁ ବାବୁସାନଙ୍କୁ ପଚରାଉଚରା କରିନାହିଁ ପୋଲିସ। ମାଙ୍କ ସହ ଘର ବାଲକୋନିକୁ ଆସି ମିଡ଼ିଆକୁ ଦେଲେ ଦେଖା। ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ଟଙ୍କାର ପାହାଡ଼। ପୁଣି ଜବତ ହେଲା 29 କୋଟି 90 ଲକ୍ଷ ଟଙ୍କା। ଦେଶରେ ପୁଣି 20,000 ପାର ଦୈନିକ ସଂକ୍ରମଣ। ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ। ଲୋକସଭା ଦିନକ ପାଇଁ ମୁଲତବୀ। ଆସନ୍ତା ମାସ ପହିଲାରୁ ଭାରତ ଆସିବେ ମାଲଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି।